ତେଣୁ ନବୀନ ପଟ୍ଟନାୟକ ମଧ୍ୟ ନିଜେ ବୁଝନ୍ତୁ, ତୁମ ନିର୍ବାଚନ ମଣ୍ଡଳୀରେ 100 ଜଣ ମଲେଣି, କାହିଁକି ଏତେ ଲୋକ ମରୁଛନ୍ତି, କ'ଣ ପାଇଁ ମରୁଛନ୍ତି, ନିଜେ ସେ ଅନୁସନ୍ଧାନ କରନ୍ତୁ। ଆସେମ୍ବ୍ଲିରେ କି ନବୀନ ପଟ୍ଟନାୟକ ଗଡ଼ରେ ବିଗତ 24 ବର୍ଷ ଭିତରେ 100ଟା ମର୍ଡର ହେଇଛି, ତାକୁ ନେଇ କ'ଣ କହିବେ? ଆଏ ମୁଁ କହିପାରିବିନି, ସେ ଏଇନା ହୋମ୍ ମିନିଷ୍ଟର, ତାଙ୍କ ପାଖେ ତଥ୍ୟ ଅଛି, ସେ କହିଛନ୍ତି। ତେଣୁ ନବୀନ ପଟ୍ଟନାୟକ ମଧ୍ୟ ନିଜେ ବୁଝନ୍ତୁ, ତୁମ ନିର୍ବାଚନ ମଣ୍ଡଳୀରେ 100 ଜଣ ମଲେଣି, କାହିଁକି ଏତେ ଲୋକ ମରୁଛନ୍ତି, କ'ଣ ପାଇଁ ମରୁଛନ୍ତି, ନିଜେ ସେ ଅନୁସନ୍ଧାନ କରନ୍ତୁ ଏବଂ କେମିତି ମୃତ୍ୟୁ ମର୍ଡର କମିବ ତା ବ୍ୟବସ୍ଥା କରନ୍ତୁ। ମୋହନ ମାଝୀଙ୍କୁ ଧନ୍ୟବାଦ, ନବୀନ ପଟ୍ଟନାୟକ ଧନ୍ୟବାଦ, ତୁମେ ସାମ୍ବାଦିକମାନଙ୍କୁ ଧନ୍ୟବାଦ। ସେ ବିଧାନସଭାରେ କହିଛନ୍ତି ତର୍ଜମା ହେବୁ, ନିଜେ ନବୀନ ପଟ୍ଟନାୟକ ତର୍ଜମା କରନ୍ତୁ, ଏତେ ମର୍ଡର କାହିଁ ହେଇଛି ଆମ ଅଞ୍ଚଳରେ, ଜଟଣୀ ଖୋର୍ଦ୍ଧା ଏ ପାଖାପାଖି ଅଞ୍ଚଳରେ କାହିଁ ଏମିତି ମର୍ଡର ହେଉନି? ରାଜଧାନୀ ତଳେ ବେଗୁନିଆ ବଲଗଡ଼ ହଉ, ଖୋର୍ଦ୍ଧା ହଉ, ଜଟଣୀ ହଉ, ଉତ୍ତର ଭୁବନେଶ୍ୱର ହଉ, ମଧ୍ୟମ ହଉ, କି ଏକାବ୍ର ହଉ, ବାଳକାଠି ହଉ, କାହିଁ ଆମ ଆଡ଼େ ଏତେ ମର୍ଡର ନାହିଁ? ତେଣୁ 100 ମର୍ଡର ହେଇଛି ମାନେ ମୁଖ୍ୟମନ୍ତ୍ରୀ ହାଉସରେ କହିଛନ୍ତି, ନିଜେ ଅନୁସନ୍ଧାନ କରନ୍ତୁ ନବୀନ ବାବୁ, କେମିତି ମର୍ଡର ନ ହେବ ସେଥିପାଇଁ ବ୍ୟବସ୍ଥା କରନ୍ତୁ।